ବାରବାଟୀରେ ଯେଉଁ ଖେଳ ହେବ ତ ସେଥିରେ ଗୋଟେ ମାଉସୀ ଟିକେଟ୍ କାଟିବା ପାଇଁ ପୁରା 2 ଦିନ ହେଲା ୱେଟ୍ କରିଛନ୍ତି। ତ ତାକୁ ନ୍ୟୁଜ୍ ରିପୋର୍ଟର ଭାଇ ଯାଇକି ପଚାରିଲେ, ମାଉସୀ ଏଠି କାହିଁକି ୱେଟ୍ କରିଛ? ଖେଳ ହେବ ଆଉ ମୁଁ ଦେଖିବିନି, କ'ଣ ଖେଳ ଘର କଥା ପଡ଼ୁଛି? ଇଏ କହିଲା, ମାଉସୀ କି ଖେଳ ହେବ କି? ମାଉସୀ ତାଙ୍କୁ ଜାଣିଛନ୍ତି କି ନାହିଁ ଜାଣିନି, ଇଏ ନ୍ୟୁଜ୍ ରିପୋର୍ଟର ଭାଇ ତାଙ୍କୁ କହିଛନ୍ତି କ'ଣ ଫୁଟବଲ୍ ହେବ କି? ମାଉସୀ କହିଛନ୍ତି ହଁ ଫୁଟବଲ୍ ଖେଳ ହେବ ପା। ସେଇଠୁ ଇଏ କହିଲା ଫୁଟବଲ୍ ଖେଳ ହେବ? କହିଲା ଫୁଟବଲ୍ରେ ତୁମେ କାହାକୁ ଦେଖିବ? ସେଇଠୁ ଆଉ ସେ ମେସି କହିପାରୁନାହାନ୍ତି, ସେ କହୁଛନ୍ତି ମେଥି ମେଥି ଖେଳିବ, ମାଉସୀ ତାଙ୍କର ଦେଖିବେ ମେଥି ନା ଜିରା ନା ଫୁଟଣ ଏଠି ଖେଳିବେ ମାନେ। ତାପରେ ସେଠୁ ଇଏ କହିଲା, ମାଉସୀ ମୁଁ ଶୁଣିଥିଲି କ'ଣ କ୍ରିକେଟ? କହିଲା ତୁ କିଛି ଜାଣିନୁ, ଫୁଟବଲ୍ ହେବ, ମୁଁ ଫୁଟବଲ୍ ଦେଖିବି। କହିଲା ଇଏ କହିଲା, ରିପୋର୍ଟର ଭାଇ କହିଲେ ଜାଣିଛ ମାଉସୀ ରୋହିତ ଶର୍ମା କିଏ? କହିଲା ମୁଁ କାହିଁକି ତାକୁ ଜାଣିବି, ମୋର କିଛି ତାକୁ ଜାଣିବା ଦରକାର ନାହିଁ, ମୋର ଫୁଟବଲ୍ ଖେଳଟି ହେବ ଦେଖିବି। ମାନେ ମୋତେ ଯାହା ଲାଗୁଛି BCCI ଏଇ ଦର୍ଶକକୁ ସ୍ପେସିଆଲି ପଠେଇଛି ନା ତମେ ଯାଇକି ବାରବାଟୀରେ ମ୍ୟାଚ୍ ଦେଖିବାଟି ଦରକାର। ଆଉ ମୋହନ ସାର୍ଙ୍କୁ ନିଶ୍ଚିତ ଅନୁରୋଧ କରିଥିବ ନା ଏଇ ଲୋକଟାକୁ ଯେମିତି ହେଲେ ଟିକେଟ୍ ମିଳିବ, ଆଉ ସିଏ ବାରବାଟୀରେ ସମସ୍ତେ କ୍ରିକେଟ୍ ଦେଖିଲେ ସିଏ ଫୁଟବଲ୍ ଦେଖିବ। ଏଇଭଳିଆ ଯଦି ଦର୍ଶକ ରହିବେ ଆଉ କିଛି ଦିନ ପରେ ଯିଏ ବ୍ୟାଟ୍ ବଲ୍ ଧରିକି ଆସିବ ସେମାନେ କହିବେ ଫୁଟବଲ୍ ଖେଳଟି ହେଉଛି। କ'ଣ ଠିକ୍ କହିଲା ନାହିଁ?